प्रेज द लॉर्ड समस्तଙ୍କୁ पुनर्बार प्रभु यीशु ख्रीष्टଙ୍କ मधुमय नामରେ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଜାଣିବା ଆମେ ବାଇବଲ କିପରି ପାଇଲୁ। ଆଜିକା ସମୟରେ ଆମେ ସମସ୍ତଙ୍କ ହାତରେ ବାଇବଲ ଅଛି, କିନ୍ତୁ ଆମେ ଜାଣିଛୁ କି ଆମେ ବାଇବଲ କିପରି ପାଇଲୁ। ଆସନ୍ତୁ ଏ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ଯେ ଆମେ ବାଇବଲ କିପରି ପାଇଲୁ। ବାଇବଲ ପ୍ରଥମେ ଶାସ୍ତ୍ରୀମାନଙ୍କ ଦ୍ୱାରା ହାତରେ ଲେଖା ଯାଉଥିଲା। ସେମାନେ ସାରା ଦିନ ଧରି କେବଳ ବାଇବଲକୁ ଲେଖୁଥିଲେ, ତେଣୁ ଅତି ଅଳ୍ପ ଲୋକ ବାଇବଲ ଖଣ୍ଡେ ପାଇବାକୁ ସକ୍ଷମ ହେଉଥିଲେ। ପ୍ରଥମେ ପୁରାତନ ନିୟମ ହିବ୍ରୁ ଓ ଆରାମିକ ଭାଷାରେ ଲିଖିତ ହୋଇଥିଲା। ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ପ୍ରାୟ 250 ବର୍ଷ ପୂର୍ବେ ଏହା ଗ୍ରୀକ ଭାଷାରେ ଅନୁବାଦିତ ହୋଇଥିଲା, କିନ୍ତୁ ନୂତନ ନିୟମର ସମସ୍ତ ପୁସ୍ତକ ଗ୍ରୀକ ଭାଷାରେ ଲିଖିତ ହୋଇଥିଲା। ଯୀଶୁଙ୍କର ମୃତ୍ୟୁର 350 ବର୍ଷ ପରେ ଆଦ୍ୟ ମଣ୍ଡଳୀର ଜଣେ ବିଶିଷ୍ଟ ନେତା ଜେରମ ବାଇବଲକୁ ଲାଟିନ ଭାଷାରେ ଅନୁବାଦ କଲେ। ସେହି ସମୟରେ ଲାଟିନ ଭାଷା ସର୍ବସାଧାରଣରେ ପ୍ରଚଳିତ ଥିଲା। କେତେଶହ ବର୍ଷ ପରେ ଲାଟିନ ଭାଷାର ବ୍ୟବହାର କ୍ରମେ ହ୍ରାସ ପାଇଲା। ମାତ୍ର ଜେରମଙ୍କ ଅନୁବାଦିତ ଲାଟିନ ବାଇବଲ, ଯାହାକି ଭଲଗେଟ ନାମରେ ପରିଚିତ, ପଶ୍ଚିମ ୟୁରୋପରେ 1000 ବର୍ଷରୁ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ ବ୍ୟବହୃତ ହୋଇଥିଲା। 13ଶହ ଶତାବ୍ଦୀର ଶେଷ ଭାଗକୁ ଜନ୍ ୱିକ୍ଲିଫ୍ ନାମକ ଜଣେ ବିଶିଷ୍ଟ ଈଶ୍ୱରଙ୍କ ବ୍ୟକ୍ତି ସର୍ବସାଧାରଣ ଯେପରି ନିଜ ନିଜ ଭାଷାରେ ବାଇବଲ ଅଧ୍ୟୟନ କରିବାକୁ ସୁଯୋଗ ପାଇପାରିବେ, ଏହି ଉଦ୍ଦେଶ୍ୟରେ ଇଂରାଜୀ ଭାଷାରେ ବାଇବଲକୁ ଅନୁବାଦ କଲେ। ସେ ସମୟରେ ମୁଦ୍ରଣ ଯନ୍ତ୍ର ଆବିଷ୍କୃତ ହୋଇନଥିବାରୁ ହସ୍ତଲିପି ବାଇବଲ ମାତ୍ର କେତେ ଜଣଙ୍କୁ ଯୋଗାଇ ଦେବା ସମ୍ଭବ ହେଉଥିଲା। ଏହାର ଦୀର୍ଘ 140 ବର୍ଷ ପରେ ୱିଲିୟମ ଟିଣ୍ଡେଲ ନାମକ ଅନ୍ୟ ଜଣେ ବ୍ୟକ୍ତି ନୂତନ ନିୟମକୁ ମୂଳ ଗ୍ରୀକ ଭାଷାରୁ ଇଂରାଜୀ ଭାଷାରେ ଅନୁବାଦ କରି ପ୍ରକାଶ କଲେ। ଏହା ହିଁ ଥିଲା ନୂତନ ନିୟମର ପ୍ରଥମ ମୁଦ୍ରିତ ପୁସ୍ତକ। ଏଥିଉତ୍ତାରେ 1611 ଖ୍ରୀଷ୍ଟାବ୍ଦରେ ରାଜା ଜେମ୍ସଙ୍କ ଆଦେଶରେ ଇଂରାଜୀ ବାଇବେଲ ଆଉ ଥରେ ଅନୁବାଦିତ ହୋଇ ପ୍ରକାଶିତ ହେଲା, ଯାହା ଆଜି ପର୍ଯ୍ୟନ୍ତ ରାଜା ଜେମ୍ସ ଅଥରାଇଜ୍ ଭର୍ସନ, କିଙ୍ଗ ଜେମ୍ସ ଅଥରାଇଜ୍ ଭର୍ସନ ନାମରେ ବିଦିତ। ଅନେକ ବର୍ଷ ଧରି ଇଂରାଜୀ ଭାଷାରେ ପ୍ରକାଶିତ ବାଇବଲର ଏହି ସଂସ୍କରଣ ସମଗ୍ର ବିଶ୍ୱର ଖ୍ରୀଷ୍ଟମଣ୍ଡଳୀରେ ବିଶେଷ ଭାବେ ଆଦୃତ ଓ ପ୍ରଚଳିତ ଥିଲା ଓ ଆଜି ମଧ୍ୟ ଏହାକୁ ବହୁଳ ପ୍ରସାରଣ ହେଉଛି। ପରବର୍ତ୍ତୀ ସମୟରେ ଇଂରାଜୀ ବାଇବଲର ବିଭିନ୍ନ ଅନୁବାଦ ପ୍ରକାଶିତ ହୋଇଛି ଓ ବିଶ୍ୱବାସୀ ଯେପରି ନିଜ ନିଜ ଭାଷାରେ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିପାରିବେ, ସେଥିପାଇଁ ପୃଥିବୀର ସମସ୍ତ ମୁଖ୍ୟ ଭାଷାରେ ବାଇବଲ ଅନୁବାଦିତ ହୋଇ ପ୍ରକାଶିତ ହୋଇସାରିଛି। ଯେଉଁ ଭାଷାଗୁଡ଼ିକରେ ବାଇବଲ ନାହିଁ, ଯେ ସମସ୍ତ ଭାଷାରେ ବାଇବଲ ପ୍ରକାଶ କରିବା ପାଇଁ ଅନୁବାଦ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ଅବ୍ୟାହତ ରହିଛି। ଥ୍ୟାଙ୍କ ୟୁ। ଆଶା କରୁଛି ଏ ଭିଡ଼ିଓ ଦ୍ୱାରା ଆପଣମାନେ ଆମେ ବାଇବଲ କିପରି ପାଇଲୁ ଏ ବିଷୟ